ଦେଖନ୍ତୁ, ସଚିବ ଯିବେ କାର୍ଯ୍ୟ ତଦାରଖ କରିବା ପାଇଁ, ସଚିବ ଯିବେ ନାହିଁ ପବ୍ଲିକ୍ ମିଟିଂ କରିବା ପାଇଁ, ପବ୍ଲିକ୍ଙ୍କ ସହିତ ଯେପରି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି। ପରୋକ୍ଷରେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିକୁ ସେଠି ଗୌଣ କରିଦିଆଯାଉଛି। ଯେଉଁମାନେ ସେଠିକାର ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି ତାଙ୍କୁ ଗୌଣ କରିଦିଆଯାଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇଥାନ୍ତେ ତାହେଲେ ସେ ଅଞ୍ଚଳର ମନ୍ତ୍ରୀ ଲୋକଙ୍କ ସହିତ ଭେଟିଥାନ୍ତେ, ସଚିବ ତାଙ୍କୁ କାମ କରିଥାନ୍ତେ ବ୍ୟାକ୍ଡୋର୍ରେ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାମ ଦେଇଛନ୍ତି ତାହେଲେ ସଭା ପାଇଥାନ୍ତା। ଏ ସଭା ପାଉନାହିଁ। ଦେଖନ୍ତୁ, ସଚିବ ଯିବେ କାର୍ଯ୍ୟ ତଦାରଖ କରିବା ପାଇଁ, ସଚିବ ଯିବେ ନାହିଁ ପବ୍ଲିକ୍ ମିଟିଂ କରିବା ପାଇଁ, ପବ୍ଲିକ୍ଙ୍କ ସହିତ ଯେପରି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି। ପରୋକ୍ଷରେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିକୁ ସେଠି ଗୌଣ କରିଦିଆଯାଉଛି। ଯେଉଁମାନେ ସେଠିକାର ବିଧାୟକ ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି ତାଙ୍କୁ ଗୌଣ କରିଦିଆଯାଉଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇଥାନ୍ତେ ତାହେଲେ ସେ ଅଞ୍ଚଳର ମନ୍ତ୍ରୀ ଲୋକଙ୍କ ସହିତ ଭେଟିଥାନ୍ତେ, ସଚିବ ତାଙ୍କୁ କାମ କରିଥାନ୍ତେ ବ୍ୟାକ୍ଡୋର୍ରେ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାମ ଦେଇଛନ୍ତି ତାହେଲେ ସଭା ପାଇଥାନ୍ତା। ଏ ସଭା ପାଉନାହିଁ।